କେବେ କେବେ ଲାଗେ ଜୀବନଟା ଟିକେ ସ୍ଲୋ ହେଇଯାଇଛି। ସମସ୍ତେ ଆଗକୁ ବଢ଼ୁଛନ୍ତି, କିଛି ନୂଆ କରୁଛନ୍ତି ଆଉ ଆମେ ଯେମିତି ସେମିତି ହିଁ ଅଟକି ଯାଇଛୁ। କିନ୍ତୁ ହୁଏତ ଆମେ ଅଟକି ନାହୁଁ, ଆମେ କେବଳ ଆମର ନିଜର ଓନ୍ ପେସ୍ରେ ବଞ୍ଚୁଛୁ। ଆଜି ସକାଳୁ ଏଇ କଥାଟା ମୋ ମନରେ ଆସୁଥିଲା ଆଉ ଅନେଷ୍ଟଲି ମୁଁ ମଧ୍ୟ ଏମିତି ଅନେକ ଥର ଭାବେ, ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, କାସ୍ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ଆଜି ଦିନଟା କାସ୍ ମୋର ଟିକେ ଭଲ କଟିପାରିଥାନ୍ତା। ଏମିତି ବହୁତ ସାରା ମାଇଣ୍ଡରେ ମୋର ଥିଙ୍କିଂ ଆସେ ଆଣ୍ଡ ମୁଁ ରିଗ୍ରେଟ୍ ବି ଫିଲ୍ କରେ, ଟାୟାର୍ଡ଼ ବି ଫିଲ୍ କରେ। କିନ୍ତୁ ମୁଁ କେବେ ବି ହାର ମାନେନି ଆଣ୍ଡ ମୁଁ ପୁଣି ନୂଆରୁ ଗୋଟେ ଷ୍ଟାର୍ଟ କରେ। କିନ୍ତୁ ପରେ ନିଜକୁ ପୁଣି ମୁଁ ମନେ ପକାଏ, ପ୍ରତିଦିନ 100% ଦେବା ବି ନିଜ ପକ୍ଷେ ପସିବଲ୍ କେବେ ବି ହେଇପାରେନି। କିଛି ଦିନ ଆମେ ବହୁତ କିଛି କରିଥାଉ ଆଣ୍ଡ ଆଉ କିଛି ଦିନ କେବଳ ଦିନଟା ସମହାଉ ମ୍ୟାନେଜ୍ କରିଦେବା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହାଉସ୍ ମେକର୍ମାନଙ୍କ ପାଇଁ। ଆଣ୍ଡ ଆଜି ବି ସେମିତି ହିଁ ଗୋଟେ ମୋର ନର୍ମାଲ୍ ଡେ ଥିଲା। କିଛି ଘର କାମ, କିଛି ନିଜ କାମ, ମଝିରେ କୋକୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ ଆଉ ଏମିତି ଛୋଟ ଛୋଟ ଥିଙ୍ଗସ୍ ମିଶିକି ମୋର ଦିନଟା ତିଆରି ହେଇଯାଏ। ଆଣ୍ଡ ଆମେ ବହୁତ ସମୟରେ ବଡ଼ ଆଚିଭମେଣ୍ଟ ପାଇଁ ୱେଟ୍ କରୁନା, କିନ୍ତୁ ଆମର ଏଭ୍ରିଡେ ଲିଟିଲ୍ ୱିନ୍ସକୁ ସେଲିବ୍ରେଟ୍ କରିବାକୁ ଭୁଲି ଯାଉ। ଆଜି ମୋର ଲିଟିଲ୍ ୱିନ୍ କ'ଣ ଥିଲା ଜାଣିଛନ୍ତି? ସବୁ କିଛି ପରଫେକ୍ଟ ନଥିଲେ ବି ମୁଁ ନିଜକୁ ନେଇ କମ୍ପ୍ଲେନ୍ ନ କରି ଦିନଟାକୁ ଏନ୍ଜୟ କରିବାକୁ ଟ୍ରାଏ କଲି। ମେ ବି ଏତିକି ହିଁ ଏନଫ୍। ତେଣୁ ଯଦି ଆଜି ଆପଣମାନଙ୍କର ଡେ ବି ପରଫେକ୍ଟ ଯାଇନି, କିଛି ଆଚିଭ୍ କରିପାରିନାହାନ୍ତି, please don't feel like you are behind. ତୁମେ ଯେଉଁଠି ଅଛ, ସେଇଠି ହିଁ ସ୍ଲୋରୁ ଷ୍ଟାର୍ଟ କର, କାରଣ ପ୍ରୋଗ୍ରେସ୍ ସବୁବେଳେ ଫାଷ୍ଟ ହେବା ଦରକାର ନାହିଁ। କେବେ କେବେ ସ୍ଲୋ ପ୍ରୋଗ୍ରେସ୍ ବି ବେଷ୍ଟ ଥାଏ ଆମମାନଙ୍କ ପାଇଁ। ଆଣ୍ଡ ଆଉ ମେ ବି ଲାଇଫ୍ର ଏଇଟା ହିଁ ବ୍ୟୁଟିଫୁଲ୍ ପାର୍ଟ ମୁଁ କହିବି। ଏଭ୍ରି ଡେ ସ୍ପେଶାଲ୍ ହେବା କିଛି ଦରକାର ନାହିଁ। କିଛି ଦିନ ଜଷ୍ଟ ନର୍ମାଲ୍ ଡେ ହେବା, ସେଇଟା ବି ଆମ ପାଇଁ ବହୁତ ପରଫେକ୍ଟ ଥାଏ। ଆମେ ସବୁବେଳେ କିଛି ଅନ୍ୟମାନଙ୍କୁ ପ୍ରୁଭ୍ କରିବା ବିଲକୁଲ ବି ଦରକାର ନାହିଁ। ନିଜ ଭଳି ନିଜ ପେସ୍ରେ ରହିବା, that's enough. Show ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବହୁତ ସାରା କଥା ନେଇକି। And till then, take care, bye। Jay Shri Jagannath.